हेलो पिलामाने आज आम पढ़ा सप्तम श्रेणी इंग्राजी बहिर थर्ड चैप्टर द क्यामेल ओट मान विषय पढ़ा। ए द क्यामेल रो पार्ट 2 पढ़ा, द्वितीय भाग पढ़ा। देर आर बेसिकली टू टाइप्स ऑफ क्यामेल। साधारणतः दुई प्रजातिर ओट माने अछंती। कौन ना वन व्हिच हैज ओनली वन हम्प ऑन इट्स बैक एंड द अदर हैज टू हम्प्स। माने गोटे प्रजाति जहार केवल गोटे मात्र कुज अछि। गोटे प्रजाति जहार केवल गोटे मात्र कुज अछि। एंड द अदर हैज टू हम्प्स एवं अन्य ओट प्रजातिर दुईटी कुज अछि। गोटे प्रजाति जहार केवल गोटे कुज अछि। एंड द अदर हैज टू हम्प्स एवं अन्य प्रजाति जहार की दुईटी कुज अछि। द क्यामेल विथ सिंगल हम्प इज कॉल्ड ड्रोमेडेरी। द क्यामेल विथ सिंगल हम्प इज कॉल्ड ड्रोमेडेरी। ଯେଉଁ ଓଟର ଗୋଟିଏ ମାତ୍ର କୁଜ ଥାଏ, ତାହାକୁ ଡ୍ରୋମେଡେରୀ ପ୍ରଜାତିର ଓଟ କୁହାଯାଏ। ଏଣ୍ଡ ଏବଂ ଦ କ୍ୟାମେଲ ୱିଥ୍ ଟୁ ହମ୍ପ୍ସ, ଯେଉଁ ଓଟର ଦୁଇଟି କୁଜ ଥାଏ, ଇଜ୍ କଲ୍ଡ ବ୍ୟାକ୍ଟେରିଆନ୍। ତାହାକୁ ବ୍ୟାକ୍ଟେରିଆନ୍ ପ୍ରଜାତିର ଓଟ କୁହାଯାଏ। Camels have long saggy winter coats that keep them warm during cold. ଏହାର ମାନେ କ'ଣ ନା ଓଟମାନଙ୍କ ପାଖରେ ଶୀତ ଦିନରେ ବା ଶୀତ ଋତୁରେ ଗରମ ରହିବା ପାଇଁ ଲମ୍ବା ଏବଂ ଘଞ୍ଚ ବାଳୁଆ ଲୋମ ଅଛି। And shorter and tighter coats to keep them cool during hot summer. Shorter and tighter ଏହାର ମାନେ କ'ଣ ନା ଗରମ ଦିନରେ ଥଣ୍ଡା ରହିବା ପାଇଁ ଛୋଟ ଛୋଟ ସଫା ଲୋମ ମଧ୍ୟ ଅଛି। Camels prefer to live in groups of about 30. Camels prefer to live in groups of about 30. ଏହାର ମାନେ ହେଲା ଏକ ତୃଷାର୍ତ୍ତ ଓଟ ବା ଶୋଷିଲା ଓଟ, ଯାହାକୁ ବହୁତ ଶୋଷ ହୋଇଥାଏ। ଏକ ତୃଷାର୍ତ୍ତ ଓଟ 30 ଗ୍ୟାଲନ ପର୍ଯ୍ୟନ୍ତ ପାଣି ପିଇପାରିବ। They are preferably designed to survive in the tough condition of the desert. Desert माने कौन मरुभूमि। टफ कंडीशन माने कौन जेकोसी कठिन परिस्थिति रे मध्य। They are perfectly designed to survive in the tough condition of the desert. एहार माने हैला ओट माने मरुभूमिर कठिन परिस्थिति रे मध्य दे आर परफेक्टली डिजाइन टू सर्वाइव माने संघर्ष करती बंची रहती सर्वाइव करनी। दे आर परफेक्टली डिजाइन टू सर्वाइव इन द टफ कंडीशंस ऑफ द डेजर्ट। से माने मरुभूमिर कठिन परिस्थिति रे मध्य कठिन समय मध्य सर्वाइव करनी बंची नियंती एडजस्टमेंट हो जाती। से भली सेमानंकु प्रकृति गढ़ी। दे आर परफेक्टली डिजाइन टू सर्वाइव इन द टफ कंडीशन ऑफ द डेजर्ट। से माने मरुभूमिर कठिन परिस्थिति रे मध्य सर्वाइव करनी संघर्ष करनी। दे कैन कैरी हेवी लोड्स। से माने बहुत भारी ओजनिया जिनस मध्य बोही पारंती। दे कैन कैरी माने बोही नियंती। दे कैन कैरी हेवी लोड्स
ସେମାନେ ଭାରି ଜିନିଷ ବୋହି ନିଅନ୍ତି ଏଣ୍ଡ ଏବଂ live for several months without food and or water ଏବଂ ବଞ୍ଚି ପାରନ୍ତି ସେମାନେ ବଞ୍ଚି ମଧ୍ୟ ପାରନ୍ତି they can carry heavy loads and live ସେମାନେ ବହୁତ ଭାରି ଜିନିଷ ବୋହି ନେଇ ପାରନ୍ତି and ବଞ୍ଚି ମଧ୍ୟ ପାରନ୍ତି for several months କିଛି ମାସ ମଧ୍ୟ ସେମାନେ ବଞ୍ଚି ପାରନ୍ତି ୱିଦାଉଟ୍ ଫୁଡ୍ ବିନା ଖାଦ୍ୟ ଖାଇକି ଏଣ୍ଡ ଅର୍ ୱାଟର ବିନା ଖାଦ୍ୟ ଏବଂ ବିନା ପାଣିରେ ମଧ୍ୟ ସେମାନେ କିଛି ମାସ ବଞ୍ଚି ପାରନ୍ତି ଦେ କ୍ୟାନ୍ ଅଲସୋ ଷ୍ଟୋର୍ ଫୁଡ୍ ଆଜ୍ ଫାଟ୍ ଆଜ୍ ଏମର୍ଜେନ୍ସି ଦେ କ୍ୟାନ୍ ଅଲସୋ ଷ୍ଟୋର୍ ସେମାନେ ଖାଦ୍ୟ ସଞ୍ଚୟ ମଧ୍ୟ କରିପାରନ୍ତି ଦେ କ୍ୟାନ୍ ଅଲସୋ ଷ୍ଟୋର୍ ଖାଦ୍ୟ ସଞ୍ଚୟ କରିପାରନ୍ତି ଆଜ୍ ଫାଟ୍ ଫର୍ ଏମର୍ଜେନ୍ସି ସେମାନେ ଜରୁରୀକାଳୀନ ପାଇଁ ଅଟୋ ମାନେ ସେମାନେ ଅଟୋ କୋड ଛାଡ଼ିଦେଲି ହଁ ଦେ କ୍ୟାନ୍ ଅଲସୋ ଷ୍ଟୋର୍ ଫୁଡ୍ ସେମାନେ ତାଙ୍କ ଖାଦ୍ୟ ସଞ୍ଚୟ ବି କରିପାରନ୍ତି ଆଜ୍ ଫାଟ୍ ଫର୍ ଏମର୍ଜେନ୍ସି ଜରୁରୀକାଳୀନ ସମୟ ପାଇଁ ସେମାନେ ତାଙ୍କ ଖାଦ୍ୟକୁ ସଞ୍ଚୟ ମଧ୍ୟ କରିପାରନ୍ତି ଏ ଥ୍ରିଷ୍ଟି କ୍ୟାମେଲ୍ ଗୋଟିଏ ତୃଷାର୍ତ୍ତ ଓଟ ବା ଶୋଷିଲା ଓଟ କ୍ୟାନ୍ ଡ୍ରିଙ୍କ ପିଇପାରେ ଆଜ୍ ମଚ୍ ଆଜ୍ 30 gallons ଅଫ୍ ୱାଟର 30 ଗ୍ୟାଲନ୍ ପାଣି ପିଇପାରେ ଇନ୍ ଜଷ୍ଟ 10 minutes 10 ମିନିଟ୍ ମଧ୍ୟରେ 30 gallons ବା 30 ଗ୍ୟାଲନ୍ ର ପାଣି ପିଇପାରେ ଦ ହମ୍ପସ୍ ଅନ୍ ଦେୟାର ବ୍ୟାକ୍ ଦ ହମ୍ପସ୍ ମାନେ କୁଜ ହମ୍ପସ୍ ମାନେ କ'ଣ କୁଜ ଦ ହମ୍ପସ୍ ଅନ୍ ଦେୟାର ବ୍ୟାକ୍ ତା ପିଠିରେ ଥିବା କୁଜ ଆକ୍ଟ ଆଜ୍ କାମ କରିଥାଏ ଷ୍ଟୋରେଜ୍ କଣ୍ଟେନର ଖାଦ୍ୟ ଷ୍ଟୋରେଜ୍ ମାନେ କ'ଣ ଷ୍ଟୋରେଜ୍ ମାନେ ସଞ୍ଚୟସ୍ଥଳୀ ଷ୍ଟୋରେଜ୍ କଣ୍ଟେନର୍ସ ଖାଦ୍ୟ ସଞ୍ଚୟକାରୀ ପାତ୍ର ଭାବରେ ସାହାଯ୍ୟ କରିଥାଏ ମାନେ ତା କୁଜରେ ଖାଦ୍ୟ ସଞ୍ଚୟ ହୋଇ ରହିଥାଏ ଷ୍ଟୋରେଜ୍ କଣ୍ଟେନର୍ସ ମାନେ ଖାଦ୍ୟ ସଞ୍ଚୟ ପାତ୍ର ବା ସ୍ଥଳୀ ଦିଜ୍ ହମ୍ପସ୍ ଷ୍ଟୋର୍ ଫ୍ୟାଟ୍ ହ୍ୱିଚ୍ ଗିଭ୍ସ ଦ କ୍ୟାମେଲ୍ସ ଏନର୍ଜି ଦିଜ୍ ହମ୍ପସ୍ ଷ୍ଟୋର୍ ଫ୍ୟାଟ୍ ମାନେ କ'ଣ ଚର୍ବି ଓଟମାନଙ୍କର ଏହି କୁଜ ଚର୍ବି ସଂରକ୍ଷିତ ରଖେ ଏବଂ ଖାଦ୍ୟ ଅଭାବ ସମୟରେ ସେମାନଙ୍କୁ ଊର୍ଜା ବା ଶକ୍ତି ପ୍ରଦାନ କରିଥାଏ These humps store fat which gives the camel energy. ଏହି କୁଜରେ ଥିବା ଖାଦ୍ୟ ବା ଚର୍ବି ତାଙ୍କୁ କ'ଣ ଶକ୍ତି ପ୍ରଦାନ କରିଥାଏ when they do not get anything to eat ଯେତେବେଳେ ସେମାନେ ଖାଦ୍ୟ ଖାଇବାକୁ ପାଆନ୍ତି ନାହିଁ or drink or ପିଇବାକୁ ପାଆନ୍ତି ନାହିଁ they do not get anything to eat or drink ଯେତେବେଳେ ସେମାନେ ଖାଦ୍ୟ କିମ୍ବା ପାଣି ପାଇବାକୁ ପାଆନ୍ତି ନାହିଁ for several days କିଛି ଦିନ ପାଇଁ ସେମାନଙ୍କୁ କ'ଣ ଶକ୍ତି ପ୍ରଦାନ କରିଥାଏ ବା ଊର୍ଜା ପ୍ରଦାନ କରିଥାଏ ଧନ୍ୟବାଦ